ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଗୋଟେ ସୁନ୍ଦର କଥାଟିଏ ମୁଁ ଆଜି କହିବି। ଗୋଟେ ଲୋକ ଗୋଟେ ନୂଆ କାରଟେ କିଣିଥାଏ। ନୂଆ କାରଟେ ସେ କିଣିଥାଏ। ସେ କାରଟି ସେ ଚଲେଇ ନଥିଲା କେବେ। ସେ ଧୂଳି ଫୁଳି ପଡ଼ିକିରି ଘରେ ରଖିଛି। ଆଉ ଗୋଟେ ଛୋଟ ଛୁଆଟିଏ ତାର ଅଛି, 4-5 ବର୍ଷର। ସେ ନୂଆ ନୂଆ ଅକ୍ଷର ଲେଖିବା ଶିଖୁଥାଏ। ସେ କ'ଣ କରିଛି, ଗୋଟେ ଇଟା ନେଇକିରି ସେ କାର ଉପରେ କିଛି ଗୋଟେ ଗାରେଇ ଦେଇଛି, କିଛି ଗୋଟେ ଲେଖିଦେଇଛି। ଯେତେବେଳେ ଗାରେଇ ଦେଇଛି, ଗୋଟେ ଗାଡ଼ିଟି ନିଶ୍ଚିନ୍ତ ସ୍କ୍ରାଚ୍ ହେଇଥିବ। ନୂଆ କାର୍, ଧୂଳି ପଡ଼ିଯାଇଛି। ସେ କ'ଣ ଗାରେଇଛି ସେ ଜାଣିପାରିନି। ତା ବାପା ଯେତେବେଳେ ଆସିଲେ, ଆସିକି ରାଗରେ ସେ ପିଲାର ହାତଟିକୁ ବାଡ଼େଇ ଦେଇଛନ୍ତି। ଏତେ ଜୋରେ ବାଡ଼େଇ ଦେଇଛନ୍ତି ପଥରରେ, ତା ହାତଟି ବର୍ତ୍ତମାନ ତା ହାତଟି ଚାରି ଆଙ୍ଗୁଠି ନଷ୍ଟ ହେଇଯାଇଛି। ମୋର କହିବାର ଉଦ୍ଦେଶ୍ୟ ଏଠି, ପିଲାଟି ଗାରେଇ ଦେବାଟା ଗୋଟେ ଇଭେଣ୍ଟ। ବାପା ରେସ୍ପଣ୍ଡ ନ କରି ରିଆକ୍ଟ କଲା, ତା ହାତଟାକୁ ଛେଚି ଦେଲା ରାଗରେ। ତେଣୁ ଆଙ୍ଗର ବିକମିଂ ଡେଞ୍ଜର। ଆଙ୍ଗର ଆଉ ଡେଞ୍ଜର ଭିତରେ ଗୋଟେ ଆଲଫାବେଟର ତଫାତ, ସେ ହେଉଛି ଡି। ଯେତେବେଳେ ଛେଚି ଦେଲା, ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଜାଣିଲା ଯେତେବେଳେ ମୋ ପୁଅର ହାତଟି ମାନେ ଜୀବନ ସାରା ସିଏ ଆଉ ହାତ ପାଇବନି, ଆମ୍ପୁଟେସନ୍ ହେଇଗଲା, ଆଇଦର ପ୍ଲାଷ୍ଟିକ ହାତ ଲଗେଇବାକୁ ପଡ଼ିପାରେ, ହାତ ଅକାମୀ ହେଇଯିବ ସବୁଦିନ ପାଇଁ। ସେ ଲୋକଟି ବହୁତ ଦୁଃଖରେ ଥାଏ। ଯେତେବେଳେ ସେ ଗାଡ଼ିଟା ଯେତେବେଳେ ଝାଡ଼ିଦେଲା, ସେ ସେଥିରେ ଲେଖା ହେଇଥିଲା, ପିଲାଟି ଲେଖିଥିଲା। କ'ଣ ଲେଖିଥିଲା ଆପଣ ଜାଣିଛନ୍ତି? ପିଲାଟି ଲେଖିଥିଲା, "I love you ବାପା। ବାପା, ମୁଁ ତୁମକୁ ବହୁତ ଭଲ ପାଏ।" ତା ପୁଅଟି, ଛୋଟ ପୁଅଟି, 4-5 ବର୍ଷର ପୁଅଟି, "I love you ବାପା" ବୋଲି ସେ ଲେଖିଥିଲା। ସିଏ ଜାଣିନି କାରରେ ଚିହ୍ନ ହେଇଯିବ କି ଦାଗ ହେଇଯିବ। ସେ "I love you ବାପା" ଲେଖିଦେଇଥିଲା। ଯେତେବେଳେ ବାପା ଦେଖିଛନ୍ତି, ସେଇଦିନ ତା ବାପା ସମ୍ପୂର୍ଣ୍ଣ ରୂପେ ମର୍ମାହତ, ଦୁଃଖିତ ହେଇଗଲେ ଏବଂ ତାପରେ ପାଗଳ ହେଇଯାଇଛି। ମୋର କହିବାର ଉଦ୍ଦେଶ୍ୟ ଯେ ଜୀବନରେ ଆମମାନଙ୍କ ପାଇଁ ଘଟଣା ସବୁବେଳେ ଆମ ପାଖରେ ଘଟିଥାଏ। ଆମେ ଘଟଣା ଗୁଡ଼ିକୁ ଆମେ ରେସ୍ପଣ୍ଡ କରୁ ବା ରିଆକ୍ଟ କରୁ, ସେଇଟା ହେଉଛି ଆମର ମାନସିକତା ଉପରେ ଡିପେଣ୍ଡ କରେ। ତେଣୁ ଆମେମାନେ ଯଦି ନିର୍ଭୀକ ଭାବରେ ତାକୁ ରେସ୍ପଣ୍ଡ କରିବା, ଆମେ ନିଶ୍ଚିନ୍ତ ଭାବରେ ଆମର ଭଲ ଆଉଟପୁଟ୍ ଭଲ ବାହାରିବ। ଜୟ ଜଗନ୍ନାଥ।